ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସରୋଜ କୁମାର ଆଉ ଗୋଟିଏ କାହାଣୀ ନେଇ ଆସିଛି ଆପଣଙ୍କ ପାଇଁ। ଆଶା କରେ ସମସ୍ତଙ୍କୁ ଭଲ ଲାଗିବ। ବାପା ତମେ ଭାରି ରାଗି, ବାପା ତମେ ଭାରି ରାଗି। ପ୍ରାୟତଃ ସମସ୍ତଙ୍କ ଫେଭରାଇଟ୍ ମା। ମା ଗର୍ଭରେ ଆମେ ରହିଛେ 9 ମାସ। ସବୁଠୁ ଫାଷ୍ଟ ପରିଚିତ ହେଉଛି ମା। ସବୁବେଳେ ଆମେ ତା ପାଖେ ପାଖେ ରହିଛେ ପିଲାଦିନେ। ଆମର ଟିକେ ଯାହା ହେଲେ ମା ବହୁତ ବ୍ୟସ୍ତ ହୋଇଯାଏ, କାନ୍ଦି ପକାଏ, କୋଳେଇ ମଧ୍ୟ ନିଏ, ହାତରେ ଖୁଆଇ ମଧ୍ୟ ଦିଏ। ସବୁବେଳେ ପାଖେ ପାଖେ ଥାଏ, ଭାରି ଭଲ ପାଏ। ଆଉ ବାପା ଗୋଟେ ପାହାଡ଼ ପଥର, ସବୁବେଳେ ରାଗୁଥିବା ଲୋକଟିଏ, ସବୁବେଳେ ଗେରେ ଗେରେ ହେଉଥିବା ଲୋକଟିଏ। ଦିନ ଦିନ ଧରି ଛୁଆଙ୍କ ପାଖରୁ ଦୂରରେ ଥିବା ଲୋକଟିଏ। ସତେ ଯେମିତି ତା ମନରେ କିଛି ଫିଲିଙ୍ଗସ୍ ନାହିଁ। ନା, ମା ଯେମିତି ଭଲ ପାଏ, ବାପା ମଧ୍ୟ ଠିକ୍ ସେମିତି ଭଲ ପାଆନ୍ତି। ତାଙ୍କର ହୃଦୟ ମଧ୍ୟ ଅଛି। ମନେ ପଡ଼େନି ତାଙ୍କର ନା? ତୁମର ମନେ ପଡ଼େନି? ମନେ ପକାଅ। ତମେମାନେ ଯେତେବେଳେ ମା କୋଳରେ ଜହ୍ନମାମୁଁକୁ ଦେଖୁଥିଲ, ବାପା କାନ୍ଧରେ ଜଗନ୍ନାଥଙ୍କୁ ଦେଖୁଥିଲ ରଥଯାତ୍ରାରେ, ସବୁ ଜାଣି ମଧ୍ୟ ବାପାଙ୍କୁ ମଧ୍ୟ କଷ୍ଟ ହୁଏ। ତୁମ ଉପରେ ଯଦି ସବୁବେଳେ ରାଗୁଛନ୍ତି, ତୁମକୁ କାନ ଧରିଛନ୍ତି, ତାଙ୍କୁ ମଧ୍ୟ ଏକୁଟିଆ ବେଳେ କଷ୍ଟ ହୁଏ। ବାସ୍, ସେ ଖାଲି ଚାହାନ୍ତି ତାଙ୍କ ଛୁଆଟା ହୀରା ହଉ। ହୀରାକୁ ବହୁତ କଠିନରେ ତୋଳାଯାଏ, ବହୁତ କଷ୍ଟରେ ହୀରାକୁ ତିଆରି କରାଯାଏ, ତାକୁ ବହୁତ କଷ୍ଟରେ ତାକୁ ବାଟକୁ ଅଣାଯାଏ। ସେଥିପାଇଁ ତ ହୀରା ଚମକୁଥାଏ। ବହୁତ ପରୀକ୍ଷା ଦେଇ ଗତି କରିବାକୁ ପଡ଼େ ଆଜ୍ଞା। ପଡ଼ିଗଲେ ମା ଯେମିତି ଛୁଆକୁ କୁଣ୍ଢେଇ ପକାଏ, କୋଳରେ ରଖିଦିଏ, ବାପା କୁହେ କିନ୍ତୁ ଚାଲ, କଣ୍ଟକି ପଥରେ ଚାଲ। ବାପାକୁ କ'ଣ କଷ୍ଟ ହୁଏନି ଆଜ୍ଞା? ବହୁତ କଷ୍ଟ ହୁଏ। ସିଏ ଖାଲି ଚାହେଁ ତା ଛୁଆ ତାକୁ ଯେତେ ରାଗି ଭାବୁ, ଯେତେ ପଥର ଭାବୁ, କିନ୍ତୁ ତା ଜୀବନ ଯାତ୍ରାରେ ସବୁବେଳେ ସୁଖମୟ ରହୁ। ସବୁଦିନ ବାପା ରହିବନି ଆଙ୍ଗୁଠି ଧରି ଚଲେଇବା ପାଇଁ। ନିଜେ କେମିତି ଷ୍ଟ୍ରଗଲ୍ କରିକିରି ନିଜେ କେମିତି ଚାଲିବା ଶିଖିବ, ସେଇଥିପାଇଁ ତାର ଜନ୍ମ ହେବା ପରଠୁ ବାପା ହେଇଯାନ୍ତି ରାଗି, ଗୋଟେ ପଥରର ମଣିଷ। କିନ୍ତୁ ସବୁବେଳେ ସେ ମନେ ମନେ ଭାବନ୍ତି, ଖାସ୍ ତା ମା ଭଳି ମୋତେ ବି ସେ ଭଲ ପାଆନ୍ତା, ମୋତେ ବି କୁଣ୍ଢେଇକି ଧରନ୍ତା। ପ୍ରତ୍ୟେକ ବାପାଙ୍କ ମନରେ ଅଛି, କହିପାରନ୍ତିନି ଆଜ୍ଞା। ଯିଏ ନିଜ ଛୁଆର ଭବିଷ୍ୟତ ପାଇଁ ଦିନ ଦିନ ଧରି ଘରଠୁ ବାହାରେ ରହି, ତାଙ୍କୁ ବହୁତ କଷ୍ଟ ହୁଏ ଆଜ୍ଞା। ବାପାଙ୍କୁ ଟିକେ ଭଲ ପାଇବା ଦିଅନ୍ତୁ ଆଜ୍ଞା। ବାପାର କଷ୍ଟ ମାର 9 ମାସର ଗର୍ଭରେ ଥିବା କଷ୍ଟଠୁ ଜୀବନ ଯାକର କଷ୍ଟ, ଏଇ ମୁଣ୍ଡରେ ଯୋଉ କଷ୍ଟ ନେଇକି ସେ ବଞ୍ଚିଛି, କେହି ବୁଝିପାରିବେନି ଆଜ୍ଞା। ମୁଁ କହୁନି ଆଜ୍ଞା ମା କଷ୍ଟ ସହିନି। ମା ତ ମା। ମା ଯଦି ପୃଥିବୀ ହବ, ବାପା ଆକାଶ। ଉଦାର ମଣିଷ ବାପା। ସବୁବେଳେ ବାପା ଚାହେଁ ମୋ ପୁଅ ଭଲରେ ରହୁ, ଖୁସିରେ ରହୁ। ମୁଁ ମୁଁ ନଥିବା ବେଳେ କେମିତି ସେ ତାକୁ ଲୋକ ସମସ୍ତେ ଭଲ କହନ୍ତୁ। ଦୟାକରି ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଜଣାଉଛି, କେବେବେଳେ ବାପା ମାଆଙ୍କ ମନରେ କଷ୍ଟ ଦିଅନ୍ତୁନି ଆଜ୍ଞା। ଯାହାର ବାପା ଅଛି ସେମାନେ ବୁଝିପାରୁନାହାନ୍ତି। ବାପା ଗଲା ପରେ ସେଇ ଜାଗାଟା କେହି ନେଇପାରିବେନି ଆଜ୍ଞା। ସେତେବେଳେ ଆପଣ ଭାବିବେ। ଦୟାକରି ଆଜିଠୁ ପ୍ରମିଜ୍ କରନ୍ତୁ, ବାପା ମାଆଙ୍କ କେୟାର ନେବେ ଆଜ୍ଞା। ଏଇ ଛୋଟିଆ କଥାଟି ରଖିପାରିବେନି ଆଜ୍ଞା? ଜୟ ଜଗନ୍ନାଥ। ମୋ ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। Thank you.